সারা দেশের সুস্থতার গঞ্জাম জেলার রেকর্ড আজ সাত দিন ধরে চলবে কোভিড সপ্তাহ সেপটে রাজধানী কাম দেউনি গঞ্জাম মজেল করোনা কন্ট্রোল পাই ব্যবসায়ী মহাসংঘ কমিশনারেট পুলিশ তাগিদ রাজ্যের চব্বিশ ঘণ্টার পুঁ গলা ষোহল জীবন পুরী অবস্থা তদ্রুপ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଦର ବୃଦ୍ଧି ଛାଟ ଅକ୍ଟୋବର ପହିଲାରୁ ୟୁନିଟ୍ ପିଛା ଗଣିବେ ଅଧିକ କୋଡ଼ିଏ ପଇସା ବର୍ଷକ ମଧ୍ୟରେ ହେଲାଣି ଦୁଇ ଥର ଦର ବୃଦ୍ଧି କରୋନା କାଳରେ ଦର ବୃଦ୍ଧିକୁ ଉପଭୋକ୍ତା ମହାସଂଘର ନିନ୍ଦା ଗତ ସାତ ବର୍ଷରେ ମାତ୍ର 4% ବଢ଼ିଥିବା କହି ନିଜକୁ ଡିଫେଣ୍ଡ କଲେ ସରକାର ତେଜୁଛି କୃଷି ବିଲ୍ ବିରୋଧୀ ଆନ୍ଦୋଳନ ଓଡ଼ିଶା ଗସ୍ତରେ ଆସି ବିଲ୍କୁ ବିରୋଧ କଲେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ କହିଲେ ଶିଳ୍ପପତିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାରିତ ହୋଇଛି ବିଲ୍ ସେପଟେ ଆସନ୍ତାକାଲି ସାରା ଦେଶରେ ପ୍ରତିବାଦ କରିବେ ବିଭିନ୍ନ ସଂଗଠନ ଓଡ଼ିଶାରେ ସାମିଲ ହେବ ନବନିର୍ମାଣ କୃଷକ ସଂଗଠନ ଜାତୀୟ ଶିକ୍ଷାନୀତିର ଅନ୍ଧାରୀ ଦିଗ ଧନ୍ଦାମୂଳକ ପାଠ୍ୟକ୍ରମରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ ରାଜ୍ୟର 504 ଆଇଟିଆଇ କଲେଜର 95,000 ସିଟ୍ରେ ନାମ ଲେଖାଇଛନ୍ତି ମାତ୍ର 11,000 ଛାତ୍ରଛାତ୍ରୀ ସେପଟେ ଜାତୀୟ ଶିକ୍ଷାନୀତିରେ ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ଲାଗୁ କରିବାକୁ ସରକାରଙ୍କ ଯୋଜନା ଫେସବୁକ୍ ବ୍ୟବହାରକାରୀ ସାବଧାନ ରାଜ୍ୟରେ ମାତିଛନ୍ତି ହ୍ୟାକର ଅପରାଧ ରୋକିବାରେ ବିଫଳ ତଦନ୍ତକାରୀ ସଂସ୍ଥା ଲକ୍ଡାଉନରେ ସବୁଠୁ ଅଧିକ ଆକାଉଣ୍ଟ ହ୍ୟାକ୍ ଜାନୁଆରୀ ଜୁଲାଇ ମଧ୍ୟରେ 942 ମାମଲା ରୁଜୁ ଫିଟ୍ ଇଣ୍ଡିଆ ଅଭିଯାନକୁ କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ ଫିଟ୍ନେସ୍ ଆଇକନ୍ଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ସ୍ୱାସ୍ଥ୍ୟ ପ୍ରତି ଲୋକଙ୍କୁ ସଚେତନ କରିବା ହେଉଛି ଫିଟ୍ ଇଣ୍ଡିଆ ଅଭିଯାନର ଲକ୍ଷ୍ୟ ଜଟିଳ ହେଉଛି ବଲିଉଡ୍ ଡ୍ରଗ୍ସ ଲିଙ୍କ୍ର ମାୟାଜାଲ କାଲିଠାରୁ ଏନ୍ସିବିରେ ଜେରା ହେବେ ଦୀପିକା ରକୁଲପ୍ରୀତ ଶ୍ରଦ୍ଧା କପୁର ଓ ସାରା ଅଲି ଖାନ୍ ଡିଜାଇନର ସିମନ ଖମ୍ବାଟ ଓ ଶ୍ରୁତି ମୋଦିଙ୍କୁ ଏନ୍ସିବିର ଘମାସାନ୍ ଜେରା ସେପଟେ 29କୁ ଘୁଞ୍ଚିଲା ରିୟାଙ୍କ ଜାମିନ ଆବେଦନ ମାମଲା